ଇଭିଏମ୍ ଉପରେ ଅବିଶ୍ୱାସ ନେଇ ହେଉଥିବା ପ୍ରଚାରକୁ କର୍ଣ୍ଣାଟକର ଏକ ସର୍ବେକ୍ଷଣ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛି। 102ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 5100 ଜଣ ମତଦାତାଙ୍କୁ ସାମିଲ କରି କରାଯାଇଥିବା ଏହି ସର୍ବେକ୍ଷଣରେ ପ୍ରକାଶ ପାଇଛି ଯେ ଅଧିକାଂଶ ଲୋକ ଭାରତର ନିର୍ବାଚନ ପ୍ରକ୍ରିୟା ଉପରେ ଆସ୍ଥା ରଖୁଛନ୍ତି। ସର୍ବେକ୍ଷଣ ଅନୁଯାୟୀ, ଅଧିକାଂଶ ପ୍ରତିଉତ୍ତରଦାତାଙ୍କ ମତ ହେଉଛି ଯେ ଭାରତରେ ନିର୍ବାଚନ ମୁକ୍ତ ଓ ନ୍ୟାୟସଙ୍ଗତ ଭାବରେ ଆୟୋଜିତ ହେଉଛି। ଏହାଦ୍ୱାରା ଇଭିଏମ୍ ଓ ନିର୍ବାଚନ ଆୟୋଗର ପ୍ରକ୍ରିୟା ପ୍ରତି ସାଧାରଣ ଲୋକଙ୍କର ଭରସା ସ୍ପଷ୍ଟ ହେଉଛି। ସାରାଂଶ ହେଲା, କଂଗ୍ରେସ ଓ ଇଣ୍ଡି ମେଣ୍ଟ ଦଳ ଦ୍ୱାରା ଉଠାଯାଇଥିବା ଇଭିଏମ୍ ସନ୍ଦେହକୁ ସାଧାରଣ ଜନତା ଗ୍ରହଣ କରୁନାହାନ୍ତି ଏବଂ ଭାରତର ଲୋକତାନ୍ତ୍ରିକ ନିର୍ବାଚନ ପ୍ରଣାଳୀ ଉପରେ ଲୋକଙ୍କର ଆତ୍ମବିଶ୍ୱାସ ଏପରି ଦୃଢ଼ ରହିଛି। ଏବେ କ'ଣ କଂଗ୍ରେସ ଯୁବରାଜ ରାହୁଲ ଲୋକଙ୍କ ଉପରେ ବି ଭରସା କରିବେନି? ହଁ ମ, ତାଙ୍କର କ'ଣ ଅଛି? ସେ ଆଗରୁ କୋଉ କରୁଥିଲେ କି? Sorry, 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 sorry.